ନମସ୍କାର, ଜୟ ଜଗନ୍ନାଥ। ମୁଁ ଡାକ୍ତର କ୍ଷୀରୋଦ ଚନ୍ଦ୍ର ପଣ୍ଡା ଆଜି ଶବ୍ଦ ପ୍ରଦୂଷଣ ଉପରେ ସମ୍ୟକ ଭାବରେ କିଛି କହିବାକୁ ଯାଉଅଛି। ଯଦି ବାୟୁମଣ୍ଡଳରେ ଶବ୍ଦ ପ୍ରଦୂଷଣ ଅଧିକା ହୁଏ, ତେବେ ତାହା ଶ୍ରବଣ ବାଧିତ କରିପାରେ। ଆପଣ ଯଦି 85 ଡେସିବେଲ ନଏଜ୍ ନିରନ୍ତର ଭାବରେ 8 ଘଣ୍ଟାରୁ ଉର୍ଦ୍ଧ୍ୱ ଏକ୍ସପୋଜର ହେଉଛନ୍ତି, ତେବେ ଆପଣ ଶ୍ରବଣ ବାଧିତ ହୋଇପାରନ୍ତି। ସେହିପରି ଭାବରେ 90 ଡେସିବେଲ 4 ଘଣ୍ଟା ପାଇଁ, 4 ଘଣ୍ଟାରୁ ଉର୍ଦ୍ଧ୍ୱ, 95 ଡେସିବେଲ 2 ଘଣ୍ଟାରୁ ଉର୍ଦ୍ଧ୍ୱ, 100 ଡେସିବେଲ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ, 105 ଡେସିବେଲ ଅଧ ଘଣ୍ଟାରୁ ଉର୍ଦ୍ଧ୍ୱ, 110 ଡେସିବେଲ 15 ମିନିଟରୁ ଉର୍ଦ୍ଧ୍ୱ ଏବଂ ଯଦି 120 ଡେସିବେଲକୁ ଆପଣ ଏକ୍ସପୋଜର ହେଉଛନ୍ତି, ତାହା ତୁରନ୍ତ ଆପଣଙ୍କର ଶ୍ରବଣ ଶକ୍ତି କ୍ଷୟ କରିପାରେ। ତେଣୁ ମନେ ରଖନ୍ତୁ, କୌଣସି ବାହାଘରେ, ବ୍ରତ ଘରେ କିମ୍ବା ଭସାଣିରେ ଡିଜେ ସାଉଣ୍ଡକୁ ଆପଣ ଏକ୍ସପୋଜର ହୁଅନ୍ତୁ ନାହିଁ। ଯଦି ଡିଜେ ସାଉଣ୍ଡକୁ ଏକ୍ସପୋଜର ହେବେ, ତାର ଯେଉଁ ଆଉଟପୁଟ୍ ତାହା ପ୍ରାୟତଃ 120 ଡେସିବେଲରୁ ଅଧିକା। ତେଣୁ ତାହା ଆପଣଙ୍କର ତୁରନ୍ତ ଶ୍ରବଣ ଶକ୍ତି କ୍ଷୟ କରିପାରେ। ତେଣୁ ମନେ ରଖନ୍ତୁ, ଶବ୍ଦ ପ୍ରଦୂଷଣକୁ ଆପଣ ଆଭଏଡ଼ କରନ୍ତୁ ଏବଂ ଶ୍ରବଣ ଶକ୍ତିକୁ କ୍ଷୟକୁ ରୋକନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।